ଗୋଟିଏ ପରିବାରରେ ଶିବ ଏବଂ ତାଙ୍କ ପତ୍ନୀ ଗୌରୀ ଏବଂ ତାଙ୍କ ଏକମାତ୍ର ପୁଅ ମଦନା ଏକାଠି ରହୁଥିଲେ। ମଦନା, ତୋର ମନ ଅଛି ନା ଜେଜେବାପା କାଲି ଆସୁଛନ୍ତି ବୋଲି? ଆଉ ସେ ଆସି କାଲିଠାରୁ ଆମ ସହିତ ରହିବେ। ରାଜୁ ତା ମାଆଙ୍କୁ କହିଲା। ହଁ ମା, ମୁଁ ଜାଣିଛି। ମଦନା ଫୋନ୍ ଚଲାଉଥିବା ସମୟରେ ତା ମାଆଙ୍କୁ ଉତ୍ତର ଦେଉଥିଲା। ମଦନା, କାଲିଠୁ ଜେଜେବାପା ତୋ ରୁମ୍ରେ ଆସିକି ରହିବେ। ଦେଖ ବୋଉ, ସଫା ସଫା ମୁଁ କହିଦେଉଛି, ମୁଁ ଜେଜେବାପା ସହିତ ଗୋଟିଏ ରୁମରେ ରହିପାରିବିନି। ମଦନା କଥାରେ ତା ବାପା ମା ଆଶ୍ଚର୍ଯ୍ୟ ହୋଇଗଲେ। ମଦନା ଭାବିଲା ତା ବାପା ନହେଲେ ନାହିଁ, ତା ମା ତ ତା ସାଥ ନିଶ୍ଚିତ ଦେବେ। ସେତେବେଳେ ମଦନାର ମା କହୁଛନ୍ତି, ଠିକ୍ ଅଛି, ତୁ କାଲିଠୁ ହଲ୍ରେ ଶୋଇପଡ଼ିବୁ। ଆଗରୁ ବାପା କିଛି ଦିନ ପାଇଁ ରହିବାକୁ ଆସିଥିଲେ, ଏବେ ସେ ସବୁଦିନ ପାଇଁ ଆମ ସହିତ ରହିବେ। ତା ମାଆର କଥା ଶୁଣି ମଦନାକୁ ବହୁତ ରାଗ ଲାଗିଲା ଏବଂ ସେ ଗୋଡ଼ କଚାଡ଼ି ସେଇଠାରୁ ଚାଲିଗଲା। ଶିବ ତାଙ୍କ ବାପା ମାଆଙ୍କର ଗୋଟିଏ ମାତ୍ର ପୁଅ ଥିଲା। ତାଙ୍କ ବାପା ବିଷ୍ଣୁ ବହୁତ ପରିଶ୍ରମ କୃଷକ ଥିଲେ। ସେ ବହୁତ ପରିଶ୍ରମ କରି ଶିବକୁ ପାଠ ପଢ଼ାଉଥିଲେ ଏବଂ ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା ଶିବ କେମିତି ଉଚ୍ଚ ପାଠ ପଢ଼ୁ ଏବଂ ତାଙ୍କର ନାଁ ରଖୁ ଆଉ ତାଙ୍କ ଗରିବ ଦୂର ହେଇଯାଉ। ଶିବ ମଧ୍ୟ ତାଙ୍କ ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ବହୁତ ପରିଶ୍ରମ କଲେ ଏବଂ ଆଜି ଗୋଟେ ସୁପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ ହୋଇଛନ୍ତି। ସେ ଗୋଟେ ବଡ଼ କମ୍ପାନୀରେ ଚାକିରି କରୁଛନ୍ତି, ଯେଉଁଥିରେ ସେ ବହୁତ ଉଚ୍ଚ ପଦବୀରେ ଅଛନ୍ତି। ବିଷ୍ଣୁ ତାଙ୍କ ଏକମାତ୍ର ପୁଅ ଶିବର ବାହାଘର ତାଙ୍କର ସାଙ୍ଗର ଝିଅ ଗୌରୀ ସହିତ କରିଦେଲେ ଏବଂ ଶିବ ମଧ୍ୟ ବର୍ଷକୁ ଥରେ ଦିଥର ଯାଇ ତା ବାପା ମାଆଙ୍କୁ ଦେଖା କରିକି ଆସେ ଏବଂ ଗାଁରେ ତାଙ୍କ ବାପା ମାଆଙ୍କର ସବୁ ସୁବିଧା କରିଦେଇଥିଲା। ଗୌରୀ ଏବଂ ଶିବ ତାଙ୍କ ବାପା ମାଆଙ୍କୁ ବହୁତ ମାନନ୍ତି। ସେପଟେ ଶିବଙ୍କ ମାଆଙ୍କର ଦିନେ ହଠାତ୍ ମୃତ୍ୟୁ ହୋଇଗଲା। ଏ ଖବର ପାଇକି ଶିବ ଆଉ ଗୌରୀ ଗାଁକୁ ତୁରନ୍ତ ଆସିଗଲେ। ବିଷ୍ଣୁ ତାଙ୍କ ପୁଅ ଶିବକୁ ଦେଖି କାନ୍ଦିବାକୁ ଲାଗିଲେ ଏବଂ କହିଲେ, ଶିବରେ, ତୋ ମା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା ରେ, ମୁଁ ଏକା ହେଇଗଲି ରେ। ତେର କାମ ସାରିଗଲା ପରେ ଗୌରୀ ତାଙ୍କ ଶ୍ୱଶୁରକୁ କହିଲେ, ବାପା, ତମେ ଆଉ ମା 2 ଜଣ ଏକାଠି ରହୁଥିଲ, ଏବେ ତମେ ଏକେଲା କେମିତି ଗାଁରେ ରହିବ? ଏବେ ଚାଲ ତମେ ଆମ ସହିତ ରହିବ। ବୋହୂର କଥା ଶୁଣି ବିଷ୍ଣୁ ଚୁପଚାପ ହୋଇକି ରହିଲେ ଏବଂ ସେତେବେଳେ ତାଙ୍କ ପୁଅ ଶିବ କହୁଛନ୍ତି, ମୁଁ ସବୁ ବ୍ୟବସ୍ଥା କରିଦେଇଛି, ତୁମେ ଏଠି ରହିବା ଆବଶ୍ୟକ ନାହିଁ, ତୁମେ ଏବେ ମୋ ସହିତ ଚାଲ। ବିଷ୍ଣୁ ଶିବର କଥା ଶୁଣି ସାରିଲା ପରେ ବହୁତ ଚିନ୍ତିତ ହୋଇକି ଚୁପଚାପ ବସି ରହିଲେ ଏବଂ ତାଙ୍କ ମନରେ ବହୁତ ସାରା କଥା ଉଙ୍କି ମାରୁଥିଲା। ସେ ଭାବୁଥିଲେ ଗାଁ ପରିବେଶକୁ ଛାଡ଼ି କେମିତି ସହରରେ ରହିବେ। ସେପଟେ ପୁଣି ଭାବିଲେ ମୁଁ ପୁଅ ବୋଉଙ୍କ ଆଶାକୁ କେମିତି ଭାଙ୍ଗି ଦେଇ ପାରିବି। ତାପରେ ବିଷ୍ଣୁ ତାଙ୍କ ପୁଅ ବୋଉଙ୍କୁ କହିଲେ, ହଉ ଠିକ୍ ଅଛି, ତମେ ଏବେ ଯାଅ, ମୁଁ ପରେ ଯିବି। ବିଲ ବାରିକୁ ପଖରା ଦେବାକୁ ପଡ଼ିବ, ଆଉ ଯୋଉ ଗାଈ ଗୋରୁ ଅଛନ୍ତି ତାଙ୍କ ବ୍ୟବସ୍ଥା କରିବାକୁ ପଡ଼ିବ। ତମେ ଗୋଟେ କାମ କର, ତମେ ଏବେ ପଳାଅ, ମୁଁ ଆର ମାସକୁ ଯିବି। ବାପାଙ୍କ କଥାରେ ଶିବ ଓ ଗୌରୀ ଘରକୁ ଫେରି ଆସିଲେ। ସେପଟେ ମଦନା ଭାବୁଥାଏ, ଯଦି ଜେଜେବାପା ଆସି ତା ସହିତ ରହନ୍ତି ତାହେଲେ ତାକୁ ଡିଷ୍ଟର୍ବାନ୍ସ ହେବ। ସେପଟେ ତା ପରଦିନ ବିଷ୍ଣୁବାବୁ ତାଙ୍କ ପୁଅ ବୋଉଙ୍କ ପାଖକୁ ଫେରି ଆସିଲେ। ପୁଅ ବୋଉ ବି ତାଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ଗୌରୀ ତାଙ୍କ ବାପାଙ୍କ ଜିନିଷପତ୍ର ମଦନା ରୁମ୍ରେ ନେଇକି ରଖିଦେଲେ। ଏପଟେ ମଦନା କିନ୍ତୁ ଜମା ଖୁସି ନଥିଲା। ଏଇ କଥା ମଧ୍ୟ ସେ ତା ବାପା ମାଆଙ୍କୁ କହିପାରୁନଥିଲା ଏବଂ ସେ ଜାଣିଥିଲା ତାଙ୍କ ବାପା ତାଙ୍କ ଜେଜେବାପାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ଏଇ କଥା ତାଙ୍କ ବାପାଙ୍କୁ ମଧ୍ୟ କହିପାରିଲା ନାହିଁ। ପ୍ରଥମେ ବିଷ୍ଣୁବାବୁଙ୍କୁ ବାହାରକୁ ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଥିଲା, କିନ୍ତୁ ତାଙ୍କ ବୋଉ ଗୌରୀ ତାଙ୍କୁ ଏ ବିଷୟରେ ବହୁତ ସାହାଯ୍ୟ କରୁଥିଲା ଏବଂ ତାଙ୍କୁ ବାହାରକୁ ମଧ୍ୟ ନେଇଯାଉଥିଲା। ଦିନେ ବିଷ୍ଣୁବାବୁ ଥରେ ବାହାରକୁ ଯାଇଥିଲେ ଏବଂ ଯେତେବେଳେ ସେ ଫେରିଲେ ତାଙ୍କ ପୁଅ ତାଙ୍କୁ କହୁଛନ୍ତି, ବାବା, ଆଜି ତୁମର ମନପସନ୍ଦର ହାଲୁଆ ହୋଇଛି। କ'ଣ ସତରେ ମୋ ପାଇଁ ହାଲୁଆ ହେଇଛି? ଆରେ ହଁ, ସତରେ ହେଇଛି ବା। ହଉ। ବିଷ୍ଣୁବାବୁ ତାଙ୍କ ପୁଅ ବୋଉଙ୍କ ସହିତ ଖୁସିରେ ରହିବାକୁ ଲାଗିଲେ ଏବଂ ତାଙ୍କ ମନରେ ଥିବା ଚିନ୍ତା ସବୁ ଦୂରେଇଗଲା। ସେ ଜାଣିଥିଲେ ମଦନା ତାଙ୍କୁ ଆସିବା ପରଠାରୁ ଖୁସି ନାହିଁ, କିନ୍ତୁ ସେ ଛୋଟ ପିଲା ଭାବି ତାକୁ କ୍ଷମା କରିଦେଉଥିଲେ। ଦିନେ ରବିବାର ହୋଇଥିଲା। ଶିବ ଏବଂ ଗୌରୀଙ୍କୁ ତାଙ୍କ ସାଙ୍ଗର ପୁଅ ଜନ୍ମଦିନ ପାର୍ଟିରେ ଯିବାକୁ ଥିଲା। ସେଥିପାଇଁ ଗୌରୀ ତାଙ୍କ ବାପା ଏବଂ ମଦନା ପାଇଁ ଖାଇବା ପ୍ରସ୍ତୁତ କରିକି ରଖିଦେଇ ଯାଇଥିଲା ଏବଂ ସେପଟେ ଗୌରୀ ତାଙ୍କ ପୁଅକୁ କହୁଛନ୍ତି, ମଦନା ଶୁଣୁ, ଆମେ ଗୋଟେ ପାର୍ଟିକୁ ଯାଉଛୁ। ମୁଁ ତୋ ପାଇଁ ଓ ତୋ ଜେଜେବାପାଙ୍କ ପାଇଁ ଖାଇବା ବନେଇକି ରଖିଦେଇଛି। ତୁ 2ଟା ବେଳେ ତାଙ୍କୁ ଖାଇବାକୁ ଦେଇଦେବୁ, କାରଣ ସେ 2ଟା ବେଳେ ଖାଇବା ଖାଆନ୍ତି। ତୁ ଲେଟ୍ କରିବୁନୁ, ତାଙ୍କ ଦେହ ଖରାପ ହେଇଯିବ। ରାଜୁ ତା ମାଆକୁ ଠିକ୍ ସେ କିଛି ଉତ୍ତର କଲାନି ଏବଂ ତା ମୋବାଇଲ ଖେଳିବାରେ ଲାଗିଲା।
ସେପଟେ ବିଷ୍ଣୁବାବୁ ଗୀତା ପଢ଼ୁଥିଲେ ଏବଂ ଏପଟେ ମଦନା ତା ସାଙ୍ଗମାନଙ୍କ ସହିତ ଗେମ୍ ଖେଳିବାରେ ବ୍ୟସ୍ତ ଥିଲା। ସେତେବେଳକୁ ଗୋଟାଏ ବାଜିଗଲାଣି। ବିଷ୍ଣୁବାବୁଙ୍କୁ ସେତେବେଳେ ଜୋରରେ ଭୋକ ଲାଗିଲାଣି। ସେ ଉଠିକି ଆସିକି ଦେଖିଲେ ମଦନା ତା ସାଙ୍ଗମାନଙ୍କ ସହିତ ଗେମ୍ରେ ବ୍ୟସ୍ତ ଅଛି। ତେଣୁ ସେ ତାଙ୍କ ରୁମ୍କୁ ଯାଇ ପୁଣି ବସିଲେ ଏବଂ ଭାବିଲେ। ବିଷ୍ଣୁବାବୁ ମନରେ ଭାବିଲେ ନିଜେ ଯାଇ ଖାଇବା ନେଇ ଆସିବେ, କିନ୍ତୁ ସେ ଆଉ ଯାଇପାରିଲେ ନାହିଁ। ସେତେବେଳକୁ ମଦନା ସେପଟେ ଗେମ୍ରେ ଏତେ ବ୍ୟସ୍ତ ହୋଇଯାଇଥିଲା ଯେ ଟାଇମ୍ ତାକୁ ଜଣାପଡ଼ିଲା ନାହିଁ। ସେତେବେଳେ ସମୟ 2:30 ହୋଇଗଲାଣି। ମଦନା ତଥାପି ସମୟ ଜାଣିପାରିଲା ନାହିଁ। ସେପଟେ ବିଷ୍ଣୁବାବୁ ନିଜେ ଉଠିକି ରୋଷେଇ ଘରକୁ ଯାଇ ଖାଇବା ଆଣିବାକୁ ଗଲେ। ବିଷ୍ଣୁବାବୁ ଡାଲି ବାଢ଼ୁଥିବା ସମୟରେ ତାଙ୍କ ହାତରୁ ତାଟିଆଟି ଗଳି ପଡ଼ି ଡାଲି ସବୁତକ ଢାଳିଗଲା। ସେହି ଶବ୍ଦରେ ମଦନା ଉଠିକି ଆସିକି ଦେଖିଲା ଏବଂ ତାଙ୍କ ଜେଜେବାପାକୁ ବହୁତ ଗାଳି କଲା, ବହୁତ କଥା ଶୁଣେଇଲା। ଏଠି କଣ କରୁଛ? ନା କାହାକୁ ଶୋଇ ଦଉଛ ନା ନିଜେ ରହୁଛ? ଯଦି କାମ କରିବାର ନାହିଁ ଚୁପଚାପ ବସୁନ। ତୁମକୁ କିଏ କହୁଛି ଏସବୁ ମୁଣ୍ଡ ପୁରେଇବା ପାଇଁ? ମୂର୍ଖ କୋଉଠିକାର। ଗାଁରୁ ପଳେଇ ଆସିକି ଏଠି ଟେନସନ୍ ଦଉଛନ୍ତି ନା ଶାନ୍ତିରେ ଟିକେ ଶୋଇ ଦଉଛନ୍ତି? କଷ୍ଟ ହୋଇଗଲା। ତଥାପି ସେ ମଦନାକୁ କିଛି ଉତ୍ତର ନ କରି ସେଇଠି ଠିଆ ହୋଇକି ରହିଲେ। ମଦନାର ମଧ୍ୟ ଏତେ ଦିନର ରାଗ ସବୁ ବାହାରକୁ ବାହାରି ଆସିଥିଲା। ସେ ଯାହା ପାରୁଥିଲା ତାଙ୍କୁ ତାଙ୍କ ଜେଜେବାପାଙ୍କୁ ମନ ଇଚ୍ଛା ଗାଳି କରୁଥିଲା। ସେଥିପାଇଁ ତାକୁ ଟିକେ ବି ଦୁଃଖ ନଥିଲା। ସେ ମଧ୍ୟ ମନେ ମନେ ଭାବୁଥିଲା, କାହିଁ ଜେଜେବାପା ଆସିଲେ ତାଙ୍କ ଯୋଗୁରୁ ମୁଁ ଆଜି ଏତେ ହଇରାଣ ହେଉଛି। ଯେତେବେଳେ ମଦନା ତା ଜେଜେବାପାଙ୍କୁ ଗାଳି କରୁଥିଲା ସେତେବେଳେ ତା ବାପା ମା ଆସି ତା ପଛରେ ଠିଆ ହୋଇଥିଲେ। ଗୌରୀ ଏସବୁ ଦେଖିକି ତାଙ୍କ ଶ୍ୱଶୁରଙ୍କ ପାଖକୁ ଗଲା ଏବଂ କହିଲା, ବାପା ଆପଣଙ୍କର କିଛି କ୍ଷତି ହୋଇନି ତ? ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ଆପଣ ଯାଇକି ଡାଇନିଂ ହଲ୍ରେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ନେଇକି ଯାଉଛି। ଡାଲି ଢାଳିଗଲେ କ'ଣ ହେଲା, ମୁଁ ଆପଣଙ୍କ ପାଇଁ ତରକାରୀ ଅଛି, ମୁଁ ତାକୁ ଗରମ କରିଦେଉଛି, ତାକୁ ନେଇଯାଉଛି, ଆପଣ ଖାଇଦେବେ। ଗୌରୀ ଖାଇବା ସବୁ ଗରମ କଲେ ଏବଂ ତାଙ୍କ ଶ୍ୱଶୁରଙ୍କୁ ବାଢ଼ିକି ଖାଇବାକୁ ଦେଲେ। ତାପରେ ଶିବ ଏବଂ ଗୌରୀ ମଦନା ପାଖକୁ ଗଲେ ଏବଂ କହିବାକୁ ଲାଗିଲେ, ମଦନା, କାଲି ତୁ ଗାଁକୁ ଚାଲିଯିବୁ। ତୋର ଏଇନା 2 ମାସ ଛୁଟି ଅଛି। ମୁଁ ଗାଁର ମାଲିକ ସହିତ କଥା ହେଇଯାଇଛି। ସେମାନେ ତତେ କାମ କରିବା ପାଇଁ ମଜୁରୀ ଦେବେ, ସବୁ ଦେବେ। ତୁ ସେଇଠି ରହିକି କାମ କରିବୁ, ସବୁ ଶିଖିବୁ ଗାଁ ଲୋକ କେମିତି କାମ କରନ୍ତି, ତାହେଲେ ବୁଝିପାରିବୁ। ପରେ ରାଜୁ କହୁଛି, ବାବା, ଗାଁକୁ ଯାଇ ମୁଁ ଏଠି କ'ଣ କରିବି? ଜେଜେବାପା ନାହିଁ, ଏକୁଟିଆ କ'ଣ କରିବି ଏଠି? କହିଲି ମାନେ ତୁ ସଫା ସଫା ଗାଁକୁ ଯିବୁ। ତୋ ପାଇଁ ଏ ଘରେ ଜାଗା ନାହିଁ। ବଡ଼ମାନଙ୍କୁ ଗାଳି ଦେଉଥିବା ଲୋକଙ୍କୁ ଏ ଘରେ ଜାଗା ନଥାଏ। ଏପଟେ ତ ଗାଳି ଦେଉଛୁ, ସେପଟେ ପୁଣି ଏମିତି ଉଚ୍ଚ ପାଟିରେ କଥା ହେଉଛୁ। ତୋ ଘରେ ଏଥିପାଇଁ ଜାଗା ନାହିଁ, ତ ଗାଁକୁ ଯିବାକୁ ହିଁ ପଡ଼ିବ। ଏମିତି ତ କେଉଁ ବଡ଼ ଭୁଲ କରିନି ଯେଉଁଥିପାଇଁ ମୋତେ ଗାଁକୁ ପଠାଉଛ। ଆଉ କିଛି ବି ଶବ୍ଦ ତୋ ପାଟିରୁ ଯଦି ଗାଁ ବାଲା କିମ୍ବା ବାପାଙ୍କ ପ୍ରତି ବାହାରିବ ତାହେଲେ ବହୁତ ଖରାପ ହେବ। ତୁ ଆଜି ଯେଉଁ ଲୋକକୁ ଗାଳି ଦେଇଛୁ ସିଏ କିଏ ଜାଣିଛୁ? ମୋ ବାପା। ଯାହାଙ୍କ ପାଇଁ ତୁ ଆଜି ଠିଆ ହେଇଛୁ ସିଏ କ'ଣ ପାଇଁ ଜାଣିଛୁ? କେବଳ ତାଙ୍କରି କର୍ମ ପାଇଁ। ତୁ ଆଜି ଯାହା ବି ପାଉଛୁ, ଡାଇନିଂ ଟେବୁଲରେ ଖାଉଛୁ, ସ୍କୁଲରେ ପାଠ ପଢ଼ୁଛୁ, ସବୁ ତାଙ୍କର ଅବଦାନ। ଆଉ ତାଙ୍କୁ ଘୃଣା କରୁଛୁ, ତୋତେ ଖରାପ ଲାଗୁନି? ଲାଜ ଲାଗୁନି? ସେପଟେ ବିଷ୍ଣୁବାବୁ ଆସି କହୁଛନ୍ତି, ଛାଡ଼ ଛାଡ଼ ଛାଡ଼, ଯାହା କହିଦେଲା, ଛୋଟ ପିଲାଟା ଆଉ ତୁ ତାକୁ ଛାଡ଼ିଦେ। ଯା ପୁଅ, ଯା ଯା। ତାପରେ ଶିବ ତାଙ୍କ ବାପାଙ୍କୁ କହୁଛନ୍ତି। ସବୁ ଚୁପଚାପ ବସି ଶୁଣୁଥିଲା ଏବଂ ଲାଗୁଥିଲା ଶିବଙ୍କ କଥାରେ ସେ ସହମତ ଅଛନ୍ତି। 2 ଜଣ ମିଶିକି ତାଙ୍କ ପୁଅ ପାଇଁ ଏ ଡିସିସନଟି ନେଇଛନ୍ତି। କ'ଣ ବାପା, ତାକୁ ଛାଡ଼ିଦେବି? ସେ କ'ଣ କହିଛି ଜାଣିଛ ତ? କେତେ ବଡ଼ କଥାଟେ କହିଛି ଜାଣିଛ ତ? ସେ ଯାହାକୁ ଆଜି ମୂର୍ଖ କହିଛି, ଗାଉଁଲି କହିଛି, ସେ କିଏ ଜାଣିଛ ତ? ସେ ହେଉଛ ତୁମେ। ମୁଁ ଜାଣିଛି ତୁମେ ମୋ ନାକି କ'ଣ କରିଛ। ସେତେବେଳେ ଶିବ କହୁଛନ୍ତି, ମଦନା, ତୁ ଜାଣିଛୁ ଆଜି ତୁ ଯାହାକୁ ଗାଉଁଲି କହିଲୁ, ଯାହାକୁ ତୁ ମୂର୍ଖ କହିଲୁ, ତାଙ୍କର ପାଦ ଧୂଳି ସହିତ ସମାନ ହବୁ। ମୁଁ ଜାଣିଛି ସେ କେତେ ପରିଶ୍ରମ କରିଛନ୍ତି। ଅଳ୍ପ ଅଳ୍ପ ପଇସାରେ ସଞ୍ଚି ସେ ମୋତେ ପାଠ ପଢ଼ାଇଛନ୍ତି। ଯାହା ବି ଆଜି କରିଛନ୍ତି କେବଳ ତାଙ୍କରି ପାଇଁ। ଏତିକି କହିସାରି ଶିବ ବାବୁ ସେଠି ଚାଲିଗଲେ।